ହ୍ୟାଲୋ ଟ୍ରେଡର୍ସ, 19 ମେକୁ ନିଫ୍ଟି ଆଉ ବ୍ୟାଙ୍କ ନିଫ୍ଟିରେ ଟ୍ରେଡ୍ କରିବା ପାଇଁ କ'ଣ କ'ଣ ଲେବୁଲ୍ ହେଇପାରେ, ଚାଲନ୍ତୁ ଆମେ ଆନାଲିସିସ୍ କରିବା। ଚାଲନ୍ତୁ ପ୍ରଥମେ ଦେଖିବା ନିଫ୍ଟି। ନିଫ୍ଟିର ଯଦି ଆମେ ଡେଲି କ୍ୟାଣ୍ଡେଲକୁ ଦେଖିବା, ତାହେଲେ ଷ୍ଟ୍ରଙ୍ଗ ଆମର ଷ୍ଟ୍ରଙ୍ଗ ଗ୍ରୀନ୍ କ୍ୟାଣ୍ଡେଲ ହେଇଥିଲା। 15 ମେରେ ଗୋଟେ ଷ୍ଟ୍ରଙ୍ଗ ଗ୍ରୀନ୍ କ୍ୟାଣ୍ଡେଲ ହେଇଥିଲା। ତାପରେ ଆଜି କ'ଣ ଗଲା, ସେ ଟପରେ ଏକ୍ଜାକ୍ଟ ଗୋଟେ ଛୋଟ ରେଡ୍ କ୍ୟାଣ୍ଡେଲ ହେଇଛି ଏଇଠୁ। ଏଟାକୁ ଆମେ ଡାଉନ୍ ସାଇଡ୍ ଧରିବାନି, ଏଟାକୁ ଆମେ ପଜ୍ ହିଁ ଧରିବା। ଏତେ ବଡ଼ ରାଲି କଲା ପରେ ଏଇ ଏରିଆରୁ ଏତେ ଶୀଘ୍ର ପୁଣି କଣ୍ଟିନ୍ୟୁଅସଲି ବାଇ ପାଇଁ ଲୋକ ଇଣ୍ଟରେଷ୍ଟେଡ ହେଲେନି। ତ ଆମ ପାଇଁ ଷ୍ଟିଲ୍ ଯଦି ଯେକୌଣସି ପୁଲ୍ ବ୍ୟାକରେ ଅପସାଇଡ୍ ବାଇ ହିଁ କରିବାକୁ ପଡିବ, ସେଇଟା ଆମର ପ୍ଲାନ୍ ରହିବା ଦରକାର। ଚାଲନ୍ତୁ ଦେଖିବା, ଯଦି ଆମର ଏଇ ଗ୍ରୀନ୍ କ୍ୟାଣ୍ଡେଲର ଗ୍ୟାପ୍ ଡାଉନ୍ ଯେକୌଣସି ଏରିଆରେ ଆମେ ପାଉଛନ୍ତି, ଯେକୌଣସି ଏରିଆରେ ଗ୍ୟାପ୍ ଡାଉନ୍ ପାଉଛନ୍ତି, ସେଇ କ୍ଷେତ୍ରରେ ଆମର ଭ୍ୟୁ ଅପସାଇଡ୍ ହିଁ ରହିବ। ଯଦି market directly gap up open ହଉଛି 25,050 ଉପରେ, 25,050 ଉପରେ ଡାଇରେକ୍ଟଲି ଗ୍ୟାପ୍ ଅପ୍ ଓପନ୍ ହଉଛି, ତାହେଲେ ଆମର ଭ୍ୟୁ ଅପସାଇଡ୍ ହିଁ ରହିବ। ଯଦି ଯେକୌଣସି ୱେରେ 50-60 ପଏଣ୍ଟ ଗ୍ୟାପ୍ ଡାଉନ୍ ବି ଓପନ୍ ହଉଛି, ତାହେଲେ ସେଇ କ୍ଷେତ୍ରରେ ମଧ୍ୟ ଆମର ଭ୍ୟୁ ଅପସାଇଡ୍ ହିଁ ରହିବ। ଚାଲନ୍ତୁ ଦେଖିବା 15 ମିନିଟ୍ ଟାଇମ୍ ଫ୍ରେମ୍ରେ ଆମ ପାଇଁ କ'ଣ କ'ଣ ଲେବୁଲ୍ସ ହେଇପାରେ। ଯଦି 15 ମିନିଟ୍ ଟାଇମ୍ ଫ୍ରେମ୍ରେ ଦେଖିବା, ମାର୍କେଟ କୋଉଠି କ୍ଲୋଜ ଦେଇଛି ନା 25,013। ଏବେ ବି ମାର୍କେଟ 25,000 ଗୋଟେ ରାଉଣ୍ଡ ଲେବୁଲ ଉପରେ କ୍ଲୋଜ ଦେଇଛି। ଯଦି ମାର୍କେଟ କାଲି ଗ୍ୟାପ୍ ଅପ୍ ଓପନ୍ ହେଇଯାଉଛି ଏଇ ଏରିଆରେ ପାଖାପାଖି ଆମର 25,050 ଉପରେ, 25,050 ଉପରେ ଯଦି ଓପନ୍ ହଉଛି, ତାହେଲେ ମାର୍କେଟ ଏଇଠୁ ଅପସାଇଡ୍ ହିଁ ଯିବ। ଏଇଟା ଆମ ପାଇଁ ସପୋର୍ଟ ହେଇଯିବ। ଆଉ 25,100 ଗୋଟେ ରାଉଣ୍ଡ ଲେବୁଲ, ସେଇଟା ଆମ ପାଇଁ ରେଜିଷ୍ଟାନ୍ସ ଭଳିଆ କାମ କରିବ। ଫିର ବି ଆମର ଭ୍ୟୁ ପଜିଟିଭ ହିଁ ରହିବ। ଯଦି ମାର୍କେଟ ବହୁତ ବଡ ଗ୍ୟାପ୍ ଅପ୍ ଓପନ୍ ହେଇଯାଉଛି, ଏଇ ଏରିଆରେ ଓପନ୍ ହେଇଯାଉଛି, ତାହେଲେ ଆମେ ପ୍ରାଇସ୍ ଆକ୍ସନକୁ ଫଲୋ କରିବାକୁ ପଡିବ। ଏରିଆରେ ଓପନ୍ ହେଲା ପରେ ମାର୍କେଟ ଏଇଠୁ ଡାଉନ୍ ସାଇଡ୍ ଆସିପାରେ କିମ୍ବା ଏଇଠୁ ରେଞ୍ଜ କରିକି ମାର୍କେଟ ଅପ୍ ସାଇଡ୍ ବି ମୁଭ୍ କରିପାରେ। ଯଦି ମାର୍କେଟ କାଲି ଗ୍ୟାପ୍ ଡାଉନ୍ ଓପନ୍ ହଉଛି ଏଇ ଏରିଆରେ, ଯୋଉଟା କି 24,900 ପାଖାପାଖି, ଯଦି ଗ୍ୟାପ୍ ଡାଉନ୍ ଓପନ୍ ହଉଛି, ତାହେଲେ ଏଇଠୁ ଆମର ଭ୍ୟୁ ପଜିଟିଭ ହିଁ ରହିବ। ଏଇରେ ଯଦି ଫ୍ଲାଟ୍ ଓପନ୍ ହଉଛି, ତାହେଲେ ଆମକୁ ୱେଟ୍ କରିବାକୁ ପଡିବ। ଫ୍ଲାଟ୍ ଓପନ୍ ହେଇକି ଯଦି ମାର୍କେଟ କିଛି ନେଗେଟିଭ ସାଇନ୍ ଦେଖାଉଛି, ତାହେଲେ ଆମେ ଡାଉନ୍ ସାଇଡ୍ ଆସିବା। ଡାଉନ୍ ସାଇଡ୍ ଆମ ଭ୍ୟୁ 24,900 ପର୍ଯ୍ୟନ୍ତ ଗୋଟେ ପସିବିଲିଟି ଅଛି। ଚାଲନ୍ତୁ ଦେଖିବା ବ୍ୟାଙ୍କ ନିଫ୍ଟି। ବ୍ୟାଙ୍କ ନିଫ୍ଟିର ଯଦି ଆମେ ଡେଲି କ୍ୟାଣ୍ଡେଲକୁ ଦେଖିବା, ବ୍ୟାଙ୍କ ନିଫ୍ଟିରେ ମଧ୍ୟ ଆମର 15 ମେରେ ଗୋଟେ ଷ୍ଟ୍ରଙ୍ଗ ଗ୍ରୀନ୍ କ୍ୟାଣ୍ଡେଲ ହେଲା ପରେ ଆଜି ଯୋଉ ଭଳିଆ ଗ୍ରୀନ୍ କ୍ୟାଣ୍ଡେଲ ହେଇଛି, ଇଏ କମ୍ପ୍ଲିଟଲି ପଜିଟିଭ ସାଇନ୍ ହିଁ ଦେଖାଉଛି। ମାର୍କେଟ ଅପ୍ ଟ୍ରେଣ୍ଡରେ ଅଛି। ଯଦି ମାର୍କେଟ ଫ୍ଲାଟ୍ ଓପନ୍ ହଉଛି, ନାହିଁ ତ ଜଷ୍ଟ ଗ୍ୟାପ୍ ଡାଉନ୍ ଓପନ୍ ହଉଛି, ତ ଦିଟା କେସରେ ଆମର ଭ୍ୟୁ ପଜିଟିଭ ହିଁ ରହିବ। ଆମେ ଅପସାଇଡ୍ ଟ୍ରେଡ୍ କରିବା ପାଇଁ ଚେଷ୍ଟା କରିବା। ଚାଲନ୍ତୁ ଦେଖିବା 15 ମିନିଟ୍ ଟାଇମ୍ ଫ୍ରେମ୍ରେ ଆମ ପାଇଁ କ'ଣ କ'ଣ ଲେବୁଲ୍ସ ହେଇପାରେ। ଆମର ପ୍ଲାନ୍ ଥିଲା କି ନା 55,000 ଗୋଟେ ରାଉଣ୍ଡ ଲେବୁଲ ଆଉ 55,550, 55,550 ଆଉ ଗୋଟେ 55,000, ଏଇ ରେଞ୍ଜ ଭିତରେ ମାର୍କେଟ ଘୁରି ବୁଲିବ। ଯେପର୍ଯ୍ୟନ୍ତ ଆକୁ ବ୍ରେକ୍ଆଉଟ୍ କିମ୍ବା ବ୍ରେକଡାଉନ୍ ନ ଦେଇଛି, ତାହେଲେ ଆମେ ଷ୍ଟ୍ରଙ୍ଗ ବଡ଼ ପଏଣ୍ଟ ପାଇଁ ଆମେ ଟାର୍ଗେଟ ନ କରିବା ଆମ ପାଇଁ ଭଲ ହବ। ମାର୍କେଟ କ'ଣ କରିଛି? ମାର୍କେଟ ଆଜି ପୁରା ସାଇଡ୍ ରେ ରହିଯାଇଛି। ଯଦି market just gap up open ହେଇଯାଉଛି, ଯୋଉଟା କି 55,550 ଉପରେ, 55,550 ଉପରେ ଯଦି ଡାଇରେକ୍ଟ ଗ୍ୟାପ୍ ଅପ୍ ଓପନ୍ ହେଇକି ଗୋଟେ ଗ୍ରୀନ୍ କ୍ୟାଣ୍ଡେଲ ହଉଛି, ତାହେଲେ ଆମର ଭ୍ୟୁ ପଜିଟିଭ ରହିବ। ଯଦି ଫ୍ଲାଟ୍ ଓପନ୍ ହଉଛି, ତାହେଲେ ବି ପଜିଟିଭ ରହିବ। ଆଉ ଯଦି ଆମର ବହୁତ ବଡ଼ ଗ୍ୟାପ୍ ଡାଉନ୍ ଏଇ ଏରିଆରେ ଓପନ୍ ହଉଛି, ତାହେଲେ ବି ଆମେ ପଜିଟିଭ ଭ୍ୟୁ ରଖିବାକୁ ପଡିବ। ଯଦି ମାର୍କେଟ ବହୁତ ବଡ଼ ଗ୍ୟାପ୍ ଅପ୍, ଯୋଉଟା କି 56,000 ପାଖାପାଖି, ଯଦି ଏଇ ଏରିଆକୁ ଯଦି ଡାଇରେକ୍ଟ ଗ୍ୟାପ୍ ଅପ୍ ଓପନ୍ ହେଇଯାଉଛି, ତାହେଲେ ଆମକୁ ପ୍ରାଇସ୍ ଆକ୍ସନ କିମ୍ବା ଗୋଟେ ରେଞ୍ଜକୁ ଫଲୋ କରିବାକୁ ପଡିବ। ଯଦି କିଛି ପ୍ରାଇସ୍ ଆକ୍ସନ ହଉଛି କିମ୍ବା କୌଣସି ରେଞ୍ଜ କରୁଛି, ତାକୁ ସେଇ ଅନୁସାରେ ଆମେ ଟ୍ରେଡ୍ କରିବାକୁ ପଡିବ। ଯଦି ବହୁତ ବଡ଼ ଗ୍ୟାପ୍ ଅପ୍ ଓପନ୍ ହେଇଯାଉଛି, ଫ୍ଲାଟ୍ ଓପନ୍ ହଉ, ଗ୍ୟାପ୍ ଡାଉନ୍ ଓପନ୍ ହଉ, ଦିଟା କେସରେ ଆମର ଭ୍ୟୁ ପଜିଟିଭ ରହିବ। ନହେଲେ ଆମର ଯେକୌଣସି ଯଦି ବହୁତ ବଡ଼ ଗ୍ୟାପ୍ ଅପ୍ ଓପନ୍ ହୁଏ, ତାହେଲେ ଆମକୁ ରେଞ୍ଜ କିମ୍ବା କୌଣସି। ପ୍ରାଇସ୍ ଆକ୍ସନକୁ ଫଲୋ କରିବାକୁ ପଡ଼ିବ। ଫିର୍ ବି ଯଦି ଓଭରଅଲ୍ ଦେଖିବା, ମାର୍କେଟର ଭ୍ୟୁ ପଜିଟିଭ ହିଁ ଅଛି। ଏଇଭଳି ନିଫ୍ଟି ଆଉ ବ୍ୟାଙ୍କ ନିଫ୍ଟିରେ ଟ୍ରେଡିଂ ଲେଭଲ୍ସ ପାଇବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। Thank you.